ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜିର କ୍ଷୁଦ୍ର ଚିନ୍ତାରେ ଆମେ ଶୁଣିବା ଏକ ମୂର୍ଖ ଗୌଡ଼ ବିଷୟରେ। ଥରେ ଗୋଟିଏ ଦେଶ ରାଜା ତାଙ୍କ ଜନ୍ମଦିନ ଉତ୍ସବରେ କ୍ଷୀରି ପ୍ରସ୍ତୁତ ନିମନ୍ତେ ନିଜ ଦେଶର ସମସ୍ତ ଗୌଡ଼ମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣର କ୍ଷୀର ଆଣି ରାଜଦରବାରରେ ପ୍ରସ୍ତୁତ ପାତ୍ରରେ ଢାଳିବା ନିମନ୍ତେ ନିର୍ଦ୍ଦେଶ ଦେଲେ। ଯଦି କେହି ରାଜା ଆଜ୍ଞା ଅମାନ୍ୟ କରି କ୍ଷୀର ଆଣି ନ ଦିଏ ତେବେ ତାହାର ମୁଣ୍ଡ କାଟ ହେବ ବୋଲି ରାଜା ଘୋଷଣା କଲେ। ଜଣେ ଗୌଡ଼ ଏପରି ଚିନ୍ତା କଲେ, ସମସ୍ତେ ତ ପାତ୍ରରେ କ୍ଷୀର ଢାଳିବେ, ଯଦି ମୁଁ ଗୁପ୍ତ ଭାବରେ ନେଇକି ପାଣି ଢାଳି ଦିଏ ତେବେ କ୍ଷୀରରେ ତାହା ମିଶିଯିବ ଆଉ ଜଣାପଡ଼ିବ ନାହିଁ, ମୋର କ୍ଷୀର ବଞ୍ଚିଯିବ। ଆଉ ସେ ଧାର୍ଯ୍ୟ ଦିନ ନିଜର ଚିନ୍ତା ଅନୁସାରେ ସେ ପ୍ରକାର କଲେ। ଗୁପ୍ତ ଭାବରେ ନିଜ ପାତ୍ରରେ ପାଣି ନେଇ ରାଜାଙ୍କ କ୍ଷୀର ପାତ୍ରରେ ଢାଳି ଚାଲି ଆସିଲେ। ଯେତେବେଳେ ରାଜଦରବାରର ରୋଷେଇଆ କ୍ଷୀରି ପାଇଁ କ୍ଷୀର ନେବାକୁ ଆସିଲେ, ସେତେବେଳେ ଦେଖିଲେ ପାତ୍ରଟି ପାଣିରେ ଭର୍ତ୍ତି ଅଛି। ଏହି ଖବର ରାଜାଙ୍କ କର୍ଣ୍ଣଗୋଚର ହେଲା। ସମସ୍ତ ଗୌଡ଼ ନିଜ ନିଜର ଚତୁରତା ଦେଖାଇ ପାଣି ଢାଳି ଚାଲି ଯାଇଅଛନ୍ତି। ଗୌଡ଼ମାନଙ୍କର ଏପରି ବ୍ୟବହାରରେ ରାଜା ଅପମାନିତ ଓ କ୍ରୋଧିତ ହୋଇଗଲେ। ଶେଷରେ ରାଜ୍ୟର ସମସ୍ତ ଗୌଡ଼ମାନଙ୍କୁ ଖୋଜି ବାହାର କରି ସେମାନଙ୍କର ପ୍ରାଣ ନାଶ କରିବା ପାଇଁ ରାଜା ତାଙ୍କର ସୈନ୍ୟମାନଙ୍କୁ ଆଦେଶ ଦେଲେ। ଆଉ ରାଜାଙ୍କ ଆଜ୍ଞାନୁସାରେ ଏ ପ୍ରକାର ହେଲା। ଗୌଡ଼ମାନଙ୍କର ମୂର୍ଖତା ସେମାନଙ୍କ ଜୀବନ ହାନିର କାରଣ ହେଲା। ରାଜା ତାହାଙ୍କର ସୈନ୍ୟମାନଙ୍କ ଦ୍ୱାରା ସମସ୍ତ ଗୌଡ଼ମାନଙ୍କର ମୁଣ୍ଡ କାଟ କଲେ। ବର୍ତ୍ତମାନ ମୁଁ ଆଉ ଆମ୍ଭେମାନେ ଗୋଟିଏ କଠିନ ପରିସ୍ଥିତି ଦେଇ ଯାଉଅଛେ। ଆମମାନେ ସମସ୍ତେ କୋରୋନା ମହାମାରୀର ଭୟାବହ ପରିସ୍ଥିତି ମଧ୍ୟରେ ଅଛେ। ବିଶ୍ୱ ପ୍ରଭାବିତ ହୋଇଛି ଆଉ ବିଶ୍ୱର ପ୍ରାୟ 200ରୁ ଅଧିକ ଦେଶ ଲକଡାଉନ୍ ସ୍ଥିତି ମଧ୍ୟ ଦେଇ ଯାଉଅଛି। ଆମ ଦେଶର ସରକାର ଆମମାନଙ୍କୁ ଘର ଭିତରେ ଲକଡାଉନ୍ ସ୍ଥିତି ରହିବା ପାଇଁ ନିବେଦନ କରିଅଛନ୍ତି। ଅନେକ ଲୋକ ଭାବୁଛନ୍ତି ସମସ୍ତେ ତ ଘର ଭିତରେ ଅଛନ୍ତି, ମୁଁ ଏକୁଟିଆ ଟିକେ ବାହାରେ ବୁଲି ଆସେ। ଆଉ ସମସ୍ତେ ଏହା ଚିନ୍ତା କରୁଛନ୍ତି। ଆଉ କେହି ବି ଲକଡାଉନ୍ର ସ୍ଥିତିକୁ ନ ମାନି ସମସ୍ତେ ହାଟ ବଜାରରେ ଛକ ସ୍ଥାନ ମାନଙ୍କରେ ବୁଲୁଅଛନ୍ତି। ଲକଡାଉନ୍ର ଉଦ୍ଦେଶ୍ୟ କିଛି ସଫଳ ହେଉନାହିଁ, କାରଣ ପ୍ରାୟ ସମସ୍ତେ ବାହାରେ ବୁଲୁଛନ୍ତି। ଏହା ଆମର ଚତୁରତା ବା ମୂର୍ଖାମି ଅଟେ। ଆଉ ଏହି ମୂର୍ଖାମି ଆମମାନଙ୍କର ଜୀବନ ନେଇପାରେ। ଆମେ ସରକାରଙ୍କୁ ଠକୁନାହୁଁ, ଆମେ ଆମକୁ ଠକୁଛୁ। ଗୌଡ଼ମାନେ ବେଶୀ ଚାଲାକ ଦେଖାଇବାକୁ ଚେଷ୍ଟା କଲେ, ତାହା ସେମାନଙ୍କର ମୂର୍ଖାମି ହେଲା। ଆଉ ସେହି ମୂର୍ଖାମି ସକାଶେ ସେମାନଙ୍କର ପ୍ରାଣ ଚାଲିଗଲା। ପ୍ରିୟ ଭାଇ ଭଉଣୀମାନେ, ଯିଶାୟ ତାର 26 ପର୍ବ 20 ପଦରେ ଧର୍ମଶାସ୍ତ୍ରରେ ଏ ପ୍ରକାର ଲେଖା ଅଛି, ହେ ମୋହର ଲୋକେ, ଆସ ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଈଶ୍ୱର ଲୋକମାନଙ୍କୁ କୋଠରୀ ମଧ୍ୟକୁ ଆସି ଦ୍ୱାର ରୁଦ୍ଧ କରିବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ଈଶ୍ୱର ତାଙ୍କର ଲୋକମାନଙ୍କୁ କୋଠରୀ ମଧ୍ୟକୁ ନିମନ୍ତ୍ରଣ କରୁଅଛନ୍ତି। ହେ ମୋର ଲୋକମାନେ, ଆସ, ମୋର ପାଖକୁ ଆସ, ମୋ ସହିତ ଆସ। ଈଶ୍ୱର ସେମାନଙ୍କୁ ଅନ୍ୟ କେଉଁଠାକୁ ଯିବା ପାଇଁ ଡାକୁନାହାନ୍ତି। ଈଶ୍ୱର ଯେଉଁଠାରେ ଅଛନ୍ତି, ଯେଉଁଠାରେ ସେ ନିଜର ଲୋକମାନଙ୍କୁ ସହାୟତା କରିପାରିବେ, ଯେଉଁଠାରେ ସେ ନିଜ ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ସ୍ଥାନକୁ ସେ ଆହ୍ୱାନ କରୁଅଛନ୍ତି। ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, କ୍ରୋଧ ବାହାରେ ଅନ୍ୟମାନଙ୍କ ଉପରେ ଅଛି, କିନ୍ତୁ ଈଶ୍ୱର ତୁମ୍ଭମାନଙ୍କୁ, ଈଶ୍ୱର ମୋତେ ଅନ୍ତରାଳୟକୁ ଆସି ନିରାପଦରେ ରହିବା ପାଇଁ ନିମନ୍ତ୍ରଣ ଜଣାଉଅଛନ୍ତି। ହେ ମୋହର ଲୋକେମାନେ, ଏବେ ତୁମ୍ଭେମାନେ ଆଉ ବିଦେଶରେ ରୁହ ନାହିଁ, ସେମାନଙ୍କ ସହିତ ବସ ନାହିଁ, ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆପଣା କୋଠରୀ ଭିତରକୁ ଆସ, ଆପଣା ଗୃହ ମଧ୍ୟକୁ ଆସ, ଦ୍ୱାର ରୁଦ୍ଧ କର। ଈଶ୍ୱରଙ୍କର ଆହ୍ୱାନ ଆମେ
ରୁଦ୍ଧ କୋଠରୀ ମଧ୍ୟକୁ ଆସୁ। ଆମେ ଯାତ୍ରା ପୁସ୍ତକ ତାର 9 ପର୍ବ 20 ଆଉ 21 ପଦରେ ଦେଖୁ, ଯେତେବେଳେ ଫାରୋଙ୍କର ଦାସମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ବାକ୍ୟରେ ଭୀତ ହେଲା, ସେ ଶୀଘ୍ର ଆପଣା ଦାସ ଓ ପଶୁମାନଙ୍କୁ ଗୃହକୁ ଆଣିଲା। ମାତ୍ର ଯିଏ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ ନ କଲା, ସେ ଆପଣା ଦାସ ଓ ପଶୁମାନଙ୍କୁ କ୍ଷେତ୍ରରେ ତ୍ୟାଗ କଲା। ଆଉ ଯେଉଁମାନେ ଏ ପ୍ରକାର କଲେ, ଈଶ୍ୱରଙ୍କୁ ଭୟ ନ କଲେ, ତାହାଙ୍କର ବାକ୍ୟରେ ମନୋଯୋଗ ନ କଲେ, ଆଉ ଏକ ଭୟଙ୍କର ଶିଳାବୃଷ୍ଟି ଆସିଲା। ତାହା 25 ପଦରେ ଆମେ ଦେଖୁ, ଯେଉଁମାନେ ବାହାରେ ରହିଲେ ସେମାନେ ଭୟଙ୍କର ଶିଳାବୃଷ୍ଟିରେ ହତ ହେଲେ। ଈଶ୍ୱରଙ୍କୁ ଭୟ କରି ରୁଦ୍ଧ କୋଠରୀ ମଧ୍ୟରେ ତାହାଙ୍କ ଲୋକମାନେ ରୁହନ୍ତୁ। ପ୍ରିୟମାନେ, ବାହାରେ ବିପଦ ଅଛି, ରୁଦ୍ଧ କୋଠରୀ ମଧ୍ୟରେ ରୁହନ୍ତୁ। ରୁଦ୍ଧ କୋଠରୀ ମଧ୍ୟରେ ରହିବା ବାଇବଲ ସମ୍ମତ ଅଟେ। ପରମେଶ୍ୱର କୁହନ୍ତି, ହେ ମୋର ଲୋକମାନେ, ବେଶୀ ସମୟ ବାବିଲର ଲୋକମାନଙ୍କ ସହିତ ରୁହ ନାହିଁ। ଦ୍ୱିତୀୟ କରନ୍ଥୀୟ ତାର 6 ପର୍ବ 17 ପଦରେ ଏପରି ଲେଖା ଅଛି, ଏଣୁ ପ୍ରଭୁ ଏହା କହନ୍ତି, ତୁମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ବହୁତ ସମୟରେ ଈଶ୍ୱର ଆମକୁ ଗ୍ରହଣ କରିବା ନିମନ୍ତେ କିଛି ନିର୍ଦ୍ଦିଷ୍ଟ ବିଷୟରୁ ବାହାରି ଆସିବା ଆଉ ପୃଥକ ରହିବା ନିମନ୍ତେ ଶିଖାନ୍ତି, ପୃଥକ ରହିବା ନିମନ୍ତେ ଚାହାନ୍ତି। ରୁଦ୍ଧ କୋଠରୀ ହେଉଛି କଠିନ ପରିସ୍ଥିତି ସମୟରେ ରକ୍ଷା ପାଇବା ନିମନ୍ତେ ଈଶ୍ୱରଙ୍କ ଦୃଢ଼ ଦୁର୍ଗ ସହିତ ସମାନ। ଆଉ ଦାଉଦ ଗୀତ ସଂହିତା ତାର 27 ପର୍ବ 5 ପଦରେ ଏ ପ୍ରକାର କୁହନ୍ତି, କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ, ସେ ଆପଣା ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ, ସେ ମୋତେ ଶୈଳ ଉପରକୁ ଉଠାଇବେ। ଯେଉଁ ରୁଦ୍ଧ କୋଠରୀ ମଧ୍ୟରେ ସେ ଅଛନ୍ତି, ତାହା ଆମ ପାଇଁ ଦୃଢ଼ ଦୁର୍ଗ। ରକ୍ଷା ପାଇବା ପାଇଁ ସେ ଥିବା କୋଠରୀ ମଧ୍ୟକୁ ଆମେ ଦୌଡ଼ି ଯାଇ ରକ୍ଷା ପାଉ। ସେଥିପାଇଁ ହିତୋପଦେଶ ତାର 18 ପର୍ବ 10 ପଦେ ଲେଖା ଅଛି, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ମାଥ୍ୟୁ 6 ପର୍ବ 6 ପଦରେ ମଧ୍ୟ ଏପରି ଲେଖା ଅଛି, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଈଶ୍ୱର ରୁଦ୍ଧ କୋଠରୀ ମଧ୍ୟରେ ମଧ୍ୟ ଅଛନ୍ତି। ଆମ୍ଭକୁ ବିଶ୍ୱାସ କରିବାକୁ ହେବ ଯେ ମୁଁ ଏହି ରୁଦ୍ଧ କୋଠରୀ ମଧ୍ୟରେ ଏକ ରାସ୍ତା ଖୋଜି ପାଇବି। ରୁଦ୍ଧ କୋଠରୀ ଏକ ଦିବ୍ୟ ସଂରକ୍ଷଣ ଅଟେ। ଏଠାରେ ମୋତେ ସୁରକ୍ଷା ମିଳିବ। ଏହି ଦୁର୍ବିପାକ ଓ ବିପଦ ଦିନରେ ଏହି ରୁଦ୍ଧ କୋଠରୀ ମଧ୍ୟରେ ଆମେ ତାହାଙ୍କୁ ଅନ୍ୱେଷଣ କରୁ, ପ୍ରାର୍ଥନାରେ ସମୟ କାଟୁ। ଆଉ ପିତା ଯେ ରୁଦ୍ଧ କୋଠରୀ ମଧ୍ୟରେ ଗୋପନରେ ଦେଖୁଛନ୍ତି, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଲେଖା ଅଛି, ସେ ତୁମ୍ଭକୁ ଫଳ ଦେବେ। ଈଶ୍ୱର ରୁଦ୍ଧ କୋଠରୀ ମଧ୍ୟରେ ଅଛନ୍ତି। କୋଠରୀ ବାହାରେ ରାସ୍ତାରେ କରୋନା ଅଛି। କାହାକୁ ଆମେ ମନୋନୀତ କରିବା? କାହାକୁ ଆପଣମାନେ ମନୋନୀତ କରିବେ? କିନ୍ତୁ ନୋହ ରୁଦ୍ଧ କୋଠରୀକୁ ମନୋନୀତ କଲେ। ସେ ଆଉ ତାଙ୍କର ପରିବାର, ସେମାନେ ଦ୍ୱାର ରୁଦ୍ଧ କରି ସେ ଜାହାଜ ମଧ୍ୟରେ ରହିଲେ। ତହିଁରେ ସେମାନଙ୍କର ଆଉ ସେମାନଙ୍କର ପରିବାରର ପ୍ରାଣ ରକ୍ଷା ହେଲା। ଯେତେବେଳେ ମିଶରରେ ସଂହାରକ ଦୂତ ମିଶର ଦେଶର ପ୍ରଥମ ଜାତମାନଙ୍କୁ ହତ୍ୟା କରିବା ନିମନ୍ତେ ବ୍ୟସ୍ତ ଥିଲେ, ସେତେବେଳେ ଇସ୍ରାଏଲ ଲୋକମାନେ ଆପଣା ଦ୍ୱାର ରୁଦ୍ଧ କରି ଭିତରେ ରହିଲେ, ବାହାରକୁ ବାହାରିଲେ ନାହିଁ। ଯଦି ସେମାନେ ବାଜୁବନ୍ଧରେ ରକ୍ତ ଛିଟା ଲଗାଇ ଦେଇ ମିଶର ଛକ ସ୍ଥାନ ମାନଙ୍କରେ ପଇଁତରା ମାରିଥାନ୍ତେ, ତେବେ ସେମାନେ କେବେ ହେଲେ ସେହି ସଂହାରକ ଦୂତ ଦ୍ୱାରା ରକ୍ଷା ପାଇପାରିନଥାନ୍ତେ। ସଂହାରକ ଦୂତ ସେମାନଙ୍କୁ ହତ୍ୟା କରିଥାନ୍ତେ, ସେମାନଙ୍କର ଜୀବନ ନେଇଥାନ୍ତେ। ମାତ୍ର ସେମାନେ ସେ ପ୍ରକାର କଲେ ନାହିଁ। ମୁଁ ଖ୍ରୀଷ୍ଟିଆନ ବୋଲି କହି, ମୋର ପ୍ରଭୁ ମୋତେ ରକ୍ଷା କରିବେ ବୋଲି କହି ମୁଁ କାଲିଫର୍ଣ୍ଣିଆ ସହର ରାଜରାସ୍ତାରେ ବୁଲି ପାରିବି ନାହିଁ। ସହରରେ ବୁଲିକି ବାହାଦୁରୀ ଦେଖାଇ ପାରିବି ନାହିଁ। ଏହା ସେହି ମୂର୍ଖ ଗୌଡ଼ମାନଙ୍କର କାର୍ଯ୍ୟକଳାପ ସହିତ ସମାନ ହେବ। ମୋର ମୂର୍ଖାମି ମୋର ଜୀବନ ହାନିର କାରଣ ହେବ। ଜିରିଖ ଧ୍ୱଂସ ହେଲା ସତ, କିନ୍ତୁ ରାହାବ ଆଉ ତାର ପରିବାର ଗୁପ୍ତ କୋଠରୀ ମଧ୍ୟରେ ଥିବାରୁ ରକ୍ଷା ପାଇଲେ। ସେମାନେ ବଞ୍ଚିଗଲେ। ଯେଉଁମାନେ ବାହାରେ ବେଶୀ ଦେଖାଯିବେ ନାହିଁ, ସେମାନେ ବେଶୀ ସୁରକ୍ଷିତ ରହିବେ। ଯିଶାୟା ତାର 26 ପର୍ବ 20 ପଦରେ
ईश्वर प्रतिज्ञा करिअछन्ति जे क्रोध अल्प क्षण निमंते। तेणु प्रिय माने व्यस्त बा विव्रत हेबार आवश्यकता नहीं। अल्प क्षण निमंते रुद्ध कोठरी मध्यरे आपणा जीवन सजाड़िबा निमंते प्रार्थना रे समय काटंतु। ईश्वर रुद्ध कोठरी मध्यरे मध्य अछंती। अल्प क्षण आपण ताहांक उपस्थिति रे समय काटंतु। अल्प क्षण ताहांक उपस्थिति रे आपणाकु लुचांतु। अल्प क्षण ताहांक उपस्थिति रे आपण आपणकु सजाड़ंतु। एही महामारी शीघ्र शेष हेब। एही विपद शीघ्र शेष हेब। ईश्वर कोरोना महामारी समस्त शक्ति को भग्न करिवे। ईश्वरଙ୍କ शक्ति से कोरोना भाइरस रो उपरे अछि। ईश्वर विजयी अटंती। ईश्वर आपणकर ओ मोर रक्षा निमंते निश्चय एक प्रशस्त रास्ता बाहर करिवे। किंतु ईश्वर तांक लोकमानकु डाकंती, आस आपण आउ मु ताहांकर स्वर शुणिबा आवश्यक। आपण तांकर स्वर शुणंतु। से क्रोधरु रक्षा पाइबा पई तांकर लोकमानकु डाकुअछंती। से आपणकु डाकुअछंती। से तांकर उपस्थिति को आपणकु डाकुछंती। पाप परित्याग करी ताहांक निकट को जीवा पई से डाकुछंती। महामारी ईश्वरଙ୍କ क्रोध को प्रकाश करे। क्रोध बाहरे अछि। क्रोध राजरास्ता रे अछि। क्रोध छकस्थान मानकर अछि। क्रोध सबु बेले ईश्वर विहीन जीवन काटुथिबा लोकमानक पाखरे अछि। क्रोध पापी लोकमानक उपरे वर्ते। ईश्वर ताहांक लोकमानकर रक्षा निमंते ताहांक लोकमानकु पृथक हेबा निमंते आह्वान दियंती। ईश्वरଙ୍କ लोक रक्षा पाइबा निमंते पृथक हेबा आवश्यक। अंतरालय रे प्रवेश करिबा आवश्यक। रुद्ध कोठरी मध्यरे प्रवेश करिबा आवश्यक। क्रोध अल्प क्षण हुए। क्रोध चिरकाल स्थायी नुहे। आंभे अपना मूर्खामी द्वारा क्रोधर शिकार न हेउ। आंभे अपना मूर्खामी द्वारा महामारीर शिकार न हेउ। ईश्वरଙ୍କ लोकमाने क्रोध बहिजिबा जाए अल्प क्षण ईश्वरଙ୍କ उपस्थिति रे रुद्ध कोठरी रे आपणा को लुचाइबा आवश्यक। निज जीवन को सुरक्षित रखिबा आवश्यक। प्रभु आपण समस्तंकु ओ मोते ई कठिन महामारी परिस्थिति रे विपदरु रक्षा करी निरापद रे रखंतु। प्रभु आपणको मोते जीवन ओ अनंत जीवन दे आशीर्वाद करंतु। प्रभु मोते आपण मानकर सहवर्ती होंतु। प्रभु आम समस्त को आशीर्वाद करंतु। आमेन।